ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସ୍ପନ୍ଦନ ଲାଇଭ୍। ସୋମବାର ଦିନ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର ନଅଟି ଦାନ ହୁଣ୍ଡିର ଗଣତି ଶେଷ ହୋଇଛି। ଗତକାଲି ସକାଳରୁ ଆରମ୍ଭ ହୋଇଥିବା ଗଣତି ପ୍ରକ୍ରିୟାରେ ବ୍ୟାଙ୍କ କର୍ମଚାରୀ, ସ୍ୱେଚ୍ଛାସେବୀ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ ହୁଣ୍ଡିର ଦାନ ଗଣନା କରାଯାଇଥିଲା। ଗଣତି ଶେଷ ପରେ ମୋଟ 1 କୋଟି 22 ଲକ୍ଷ 29 ହଜାର 623 ଟଙ୍କା ନଗଦ ଦାନ ମିଳିଥିବା ଜଣାପଡ଼ିଛି। ଏଥିସହ 32 ଗ୍ରାମ ସୁନା ଏବଂ 1 କିଲୋଗ୍ରାମ ରୂପା ଅଳଙ୍କାର ମଧ୍ୟ ହୁଣ୍ଡିରୁ ବାହାରିଛି। ସେହିପରି ଅନଲାଇନ ୟୁପିଆଇ ମାଧ୍ୟମରେ ଭକ୍ତମାନେ ୟୁକୋ ଓ ୟୁନିୟନ ବ୍ୟାଙ୍କରେ ଦେଇଥିବା ଦାନରୁ 3 ଲକ୍ଷ 57 ହଜାର ଟଙ୍କା ମିଳିଥିବା ଟ୍ରଷ୍ଟି ରାଇସିଂ ବିଡ଼ିକା କହିଛନ୍ତି। ନଗଦ ଦାନ ମଧ୍ୟରେ 100 ଟଙ୍କିଆ ନୋଟ ସର୍ବାଧିକ ରହିଥିବା ବେଳେ 500, 200, 50, 20 ଓ 10 ଟଙ୍କିଆ ନୋଟର ମଧ୍ୟ ବିପୁଳ ପରିମାଣ ମିଳିଛି। ସେହିପରି 20, 10, 5, 2 ଓ 1 ଟଙ୍କିଆ କଏନ ମଧ୍ୟ ଭକ୍ତମାନେ ଦାନ କରିଛନ୍ତି। ହୁଣ୍ଡିରୁ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ, ନେପାଳ, କତାର, ଚୀନ ଓ ଫିଲିପାଇନ୍ସ ସମେତ ଆଠଟି ଦେଶର ବିଦେଶୀ ମୁଦ୍ରା ମଧ୍ୟ ବାହାରିଛି। ଏଥିରେ ଆମେରିକାର 10 ଡଲାର ଓ 1 ଡଲାର, କାନାଡାର 5 ଡଲାର ଏଭଳି ଟଙ୍କା ରହିଅଛି। ଏନେଇ ମନ୍ଦିର ଟ୍ରଷ୍ଟି ରାଇସିଂ ବିଡ଼ିକା କଣ କହୁଛନ୍ତି, ଆସନ୍ତୁ ଆମେ ଶୁଣିବା। ଆଜି ମା ମଝିଘରିଆଣୀ ମନ୍ଦିରର ଭକ୍ତମାନଙ୍କର ଦାନ ହୁଣ୍ଡି ଖୋଲା ଯାଇଥିଲା। ଏଠି ଆମର ସ୍ୱେଚ୍ଛାସେବୀରୁ ଆମ 300 ଭକ୍ତମାନେ ଆସିକି ଆମର ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ ଗଣତି କାର୍ଯ୍ୟକ୍ରମ ଆମର ଏବେ ଶେଷ ହେଇଛି। ଶେଷ ହେଲା ପରେ ଆମକୁ ତଥ୍ୟ ମିଳିଲା ଯେ ଟଙ୍କା ଆକାରରେ ଆମକୁ ଟଙ୍କା ଆମକୁ ନଗଦ ଟଙ୍କା ମିଳିଛି 1 କୋଟି 22 ଲକ୍ଷ 29 ହଜାର 623 ଟଙ୍କା ଏବଂ ୟୁପିଆଇ ଯୋଉଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅନଲାଇନ ପେମେଣ୍ଟରେ ମିଳିଛି ୟୁକୋ ବି ଆମର ୟୁନିୟନ ବ୍ୟାଙ୍କରୁ, ସେଟା ହଉଛି 3 ଲକ୍ଷ 57 ହଜାର 231 ଟଙ୍କା ଏବଂ ଆମକୁ ସୁନା ମିଳିଲା 32 ଗ୍ରାମ, ରୂପା ମିଳିଛି 1 କେଜି 300 ଗ୍ରାମ ମିଳିଛି।